ଭାଇ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସୁଜାତା ଅପାଙ୍କ ଘରକୁ ଯିବା। ସୁଜାତା ଅପା ଆକ୍ଚୁଆଲି ପ୍ରକୃତରେ ଓଡ଼ିଆ ନୁହେଁ, ସେ ହେଉଛନ୍ତି ପଞ୍ଜାବୀ ଲୋକ। କିନ୍ତୁ ଯେହେତୁ ସେ ଓଡ଼ିଶାରେ ଯେକୌଣସି ଫିଲ୍ମ କରିଥିଲେ ସୁପରହିଟ୍ ହେଇଥିଲା ଏବଂ ତାଙ୍କୁ ବେଶୀ ପରିଚୟ ଦେଇଥିଲା ଜୋରଜାର ମୁଲକ ତାଲର ସେଇ ମା କ୍ୟାରେକ୍ଟର। ତ ସିଏ ଯେତେ ଦିନ ଓଡ଼ିଆ ଚଳଚ୍ଚିତ୍ର କରିଥିଲେ, ଓଡ଼ିଶାର ଫିଲ୍ମ ସିଟି କହିଲେ କଟକ ବୁଝାଏ ଏବଂ କଟକର ଡିଅର ପାର୍କ ଯୋଉ ଅଛି, ଡିଅର ପାର୍କ ଯାହାକୁ କହିବେ ସେ ବୁଝିବେ। କୁନା ତ୍ରିପାଠୀ, ସତ୍ୟବ୍ରତ ତ୍ରିପାଠୀ, ଯୋଉ ଆର୍ଟିଷ୍ଟ ଅଛନ୍ତି, କଳାକାର, ତାଙ୍କର ଘର ପାଖରେ ରହୁଥିଲେ। ବର୍ତ୍ତମାନ ଜଣେ ବୟସ୍କ ଲୋକଙ୍କୁ କହିଲି ଯେ ସେ ଘରେ ଅନେକ ଚଳଚ୍ଚିତ୍ର ସୁଟିଂ ହେଇଥିଲା, ସେଇଠି ସୁଜାତା ଅପା ରହୁଥିଲେ। କିନ୍ତୁ ବର୍ତ୍ତମାନ ସେ ଏଇନା ଭୂତକୋଠି ଅବସ୍ଥାରେ ଅଛି, ମାନେ ସେ ଟିକେ ରହୁନାହାନ୍ତି, ବହୁତ ଦିନ ହେଲା ବନ୍ଦ ହେଇ ରହିଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ସେ ଘରେ କେହି ନାହାନ୍ତି ଏବଂ ଦେଖିବା ସେଇ ଘର ଯୋଉଠି ସୁଜାତା ଅପା ଥିଲେ, ଯେ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ ଅଭିନେତ୍ରୀ ସୁଜାତା ଅପା, ଯାହାଙ୍କ ଘର ପଞ୍ଜାବ, କିନ୍ତୁ ସେ କଟକରେ ଫିଲ୍ମ ସିଟି, କଟକର ଫିଲ୍ମ ସିଟି ଡିଅର ପାର୍କ ପାଖରେ ହିଁ ରହୁଥିଲେ। ଡିଅର ପାର୍କ ପାଖ ଯୋଉ ଗଳି ଅଛି, ଯୋଉଠି କୁନା ତ୍ରିପାଠୀ, ସତ୍ୟବ୍ରତ ତ୍ରିପାଠୀ ସାର୍ ରହୁଥିଲେ, ସେଇଠି ହିଁ ସେ ରହୁଥିଲେ। ସେଇଠି ଅନେକ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଛି, ସେଇଠି ମଧ୍ୟ ସୁଜାତା ଅପା ରହୁଥିଲେ। ଚାଲନ୍ତୁ ଦେଖିବା ତାଙ୍କ ଘର। ଇଏ ହେଉଛି ସେଇ ସ୍ୱର୍ଗତ ସୁଜାତା ଆନନ୍ଦ, ସୁଜାତା ଅପାଙ୍କ ଘର, ଯୋଉଠିକି କଟକରେ ରହି ସେ ଅନେକ ଫିଲ୍ମ ସୁଟିଂ କଲେ। ଏଠି ଅନେକ ଚଳଚ୍ଚିତ୍ର ମଧ୍ୟ, ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଠି କେହି ବି ରହୁନାହାନ୍ତି। ବର୍ତ୍ତମାନ ସେ ଘର ବନ୍ଦ ଅଛି। ଦେଖନ୍ତୁ କେଉଁଭଳି ଭାବରେ ଭୂତକୋଠି ଅବସ୍ଥାରେ ପଡ଼ି ରହିଛି। ଏ ହେଉଛି କଟକ ଡିଅର ପାର୍କ ଗଳି।